ନବମ ଶ୍ରେଣୀ ପରୀକ୍ଷା ତ ଆପଣ ଜାଣିଛନ୍ତି ବିଭାଗର ଇଚ୍ଛା, ସରକାରଙ୍କର ଇଚ୍ଛା ପିଲାମାନେ ପରୀକ୍ଷା ଦିଅନ୍ତୁ, କିନ୍ତୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ତ ବନ୍ଦ କରାହେଇଛି ବର୍ତ୍ତମାନ ସିଚୁଏସନ୍ ଯାହା, ତେଣୁ କ'ଣ ସିଚୁଏସନ୍ ଆମକୁ ଆଲାଉ କରୁଛି ତା ଉପରେ ନିର୍ଭର କରେ, କିନ୍ତୁ ପରୀକ୍ଷା ହଉ, ପରୀକ୍ଷା ହେବା ଉଚିତ ବୋଲି ଆମର ଇଚ୍ଛା, କିନ୍ତୁ ସିଚୁଏସନ୍ ଆମକୁ କ'ଣ ଆଲାଉ କରୁଛି ତା ଉପରେ ସବୁ କଥା ନିର୍ଭର କରେ।